ଗୋଟିଏ ପୋଖରୀରେ ଦୁଇଟି ମାଛ ରହୁଥିଲେ। ଜଣକ ନାଁ ଥିଲା ଚିକି, ଆଉ ଜଣକ ନାଁ ଥିଲା ମିକି ଏବଂ ଆଉ ଦୁଇ ବେଙ୍ଗ ମଧ୍ୟ ରହୁଥିଲେ। ସେମାନେ ଭଲ ବନ୍ଧୁ ମଧ୍ୟ ଥିଲେ। ଗୋଟିଏ ଦିନ ସନ୍ଧ୍ୟା ସମୟରେ ସେମାନେ ଦେଖିଲେ ଯେ ଦୁଇ ମାଛ ଧରାଳି ସେମାନଙ୍କ ପୋଖରୀ ଆଡ଼କୁ ଆସୁଛନ୍ତି ଏବଂ ସେମାନଙ୍କ ପାଖରେ ଅଛି ବହୁତ ସାରା ମାଛ ଏବଂ ଜାଲ, ଯେଉଁ ମାଛ ଗୁଡ଼ାକି ସେମାନେ ଅଲଗା ପୋଖରୀରୁ ଧରି ଆସିଥିଲେ। ସେ ପୋଖରୀ ପାଖରେ ପହଞ୍ଚି ସେମାନେ ଦେଖିଲେ ଯେ ଏ ପୋଖରୀରେ ଅନେକ ଗୁଡ଼ିଏ ମାଛ ଅଛନ୍ତି। କେତେ ମାଛ ଅଛି ଏଠାରେ ତ ଦେଖ। ଚାଲ, ଏମାନଙ୍କୁ ଧରିବା ଚାଲ। ନା ରେ ଭାଇ, ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି। ଆମେ କାଲି ସକାଳେ ଏଠାକୁ ଆସିବା। ଏ ପୋଖରୀରୁ ଆମେ କେବେ ମାଛ ଧରିନେ, ମାତ୍ର ଏହା ବେଶୀ ଗାଢ଼ ନୁହେଁ। ଦୁହେଁ କଥା ହେଲେ ଏବଂ କାଲି ସକାଳେ ଆସିବେ ବୋଲି ଭାବି ସେଠାରୁ ଚାଲିଗଲେ। ତୁମେମାନେ ଶୁଣିଲ? ସେମାନେ କାଲି ସକାଳେ ଏଠାକୁ ଆସିବେ। ଆମକୁ ଏଠାରୁ ଚାଲିଯିବାକୁ ହେବ। ତୁମେମାନେ ଶୁଣିଲ ନା? ସାଙ୍ଗମାନେ, ଜଲ୍ଦି ଭାବ କ'ଣ କରିବା। ଏଠାରୁ ଚାଲିଯିବା ନା କେଉଁଠାରେ ଲୁଚିଯିବା? ଆରେ ନାଇଁ, ଆମେ ଏଠାରେ ରହିବା। ମତେ ଲାଗୁଛି ସେମାନେ କାଲି ଆସିବେନି। ଆରେ ଯଦି ଆସିଯିବେ ତ? ଯଦି ଆସିବେ, ମତେ ବହୁତ ପ୍ରକାର ପହଁରିବା ଆସେ। ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି। ହଁ, ଠିକ୍ କହିଲୁ ଚିକି। ଆମକୁ କାହା ଡରରେ ନିଜ ଘର ଛାଡ଼ିବା ଠିକ୍ ନୁହଁ। ମୁଁ ପାଣିରେ ପହଁରି ସେମାନଙ୍କ ହାତରୁ ଖସି ଚାଲି ଆସିବି। ହଁ, ଠିକ୍ କଥା। ଆମେ କାହା ଡରରେ ଘର ଛାଡ଼ିବା ନାହିଁ ଆଉ ସେମାନଙ୍କ ଜାଲରୁ ଆମେ ଖସି ଆସିବା। ତୁମ ଇଚ୍ଛା, ମାତ୍ର ଆମେ ଦୁହେଁ କାଲି ସକାଳ ପର୍ଯ୍ୟନ୍ତ ଏଠାରୁ ଚାଲିଯିବୁ। ମୋତେ ଯାହା ଠିକ୍ ଲାଗିଲା ମୁଁ କହିଲି। ତୁମେମାନେ ମଧ୍ୟ ଏଠାରୁ ଚାଲିଯିବା ଠିକ୍ ହେବ। ଏହା ପରଦିନ ସକାଳେ ଦୁଇ ମାଛ ଧରାଳି ଆସି ସେଇ ପୋଖରୀ ପାଖରେ ପହଞ୍ଚି ତାଙ୍କ ଜାଲ ଫିଙ୍ଗିଦେଲେ ଏବଂ ସେମାନେ ବହୁତ ସାରା ମାଛକୁ ଧରିନେଲେ। ଚିକି ମିକି ମଧ୍ୟ ସେମାନଙ୍କ ଜାଲରେ ଫସିଗଲେ। ସେମାନେ ବହୁତ ଚେଷ୍ଟା କଲେ, ମାତ୍ର ସେ ଜାଲରୁ ବାହାରି ପାରିଲେ ନାହିଁ। ସେମାନେ ସେମାନଙ୍କର ଶେଷ ନିଶ୍ୱାସରେ ପହଞ୍ଚି ସାରିଥିଲେ। ଭାବିଥିଲି ଏଇ ଜାଲରୁ ଖସିଯିବା ସହଜ, ମାତ୍ର ଏହା ସମ୍ଭବ ହେଲା ନାହିଁ। ମୋରି ପାଇଁ ଆଜି ଆମେ ଏଇ ଜାଲରେ ପଡ଼ିଛେ। ସେମାନଙ୍କ କଥା ନ ଶୁଣି ଆମେ ଆଜି ଏବେ ମୃତ୍ୟୁବରଣ କରିବା। ହଁ ଚିକି, ଆମେ ଫସି ଯାଇଛନ୍ତି। ଆମର ଅନ୍ତ ନିକଟ। ତାରା ଠିକ୍ କଲା, ଏଠାରୁ ଚାଲିଗଲା କହି ଚିକି ଏବଂ ମିକି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଦେଖ ଭାଇ, ଏହି ଦୁଇ ମାଛକୁ ଅଲଗା ପାତ୍ରରେ ରଖ। ଏମାନଙ୍କୁ ବିକି ଅଧିକ ପଇସା ମିଳିବ। ହଁ ହଁ, ଠିକ୍ କହିଲ। ଏ ଦୁହେଁ ବହୁତ ଭଲ ଦିଶୁଛନ୍ତି। ଏହାପରେ ସେମାନଙ୍କୁ ଅଲଗା ପାତ୍ରରେ ରଖି ସେ ଦୁହେଁ ଏଠାରୁ ଚାଲିଗଲେ ଏବଂ ଦୁଇ ବେଙ୍ଗ ଏହା ଦେଖି ଭାରି ମନ ଦୁଃଖ କଲେ। ଆମେ ଯଦି ଏଠାରୁ ନ ଯାଇଥାନ୍ତେ, ତେବେ ଆଜି ମଧ୍ୟ ଆମେ ଏମାନଙ୍କ ଜାଲରେ ଫସି ଯାଇଥାନ୍ତେ। କାଶ ସେମାନେ ମୋ କଥା ଶୁଣିଥାନ୍ତେ। ହଁ ହଁ, ଠିକ୍ କହିଲ। ସେମାନେ ଆମ କଥା ଶୁଣିଥିଲେ ଆଜି ତାଙ୍କ ଜୀବନ ରହିଥାନ୍ତା। ଆମେ ଏ ଗପରୁ ଏଇଆ ଶିଖିଲେ ଯେ ଯଦି ଆମ ଉପରେ ବିପଦ ଆସୁଛି, ତେବେ ଆମେ ସତର୍କ ହୋଇ ସେଠାରୁ ଚାଲିଯିବାଟା ହିଁ ଠିକ୍ ହେବ।